ଶିକ୍ଷକ ଦିବସରେ ପ୍ରବନ୍ଧ କିପରି ଲେଖିବା? ଜୀବନରେ ଶିକ୍ଷକଙ୍କ ଚରିତ୍ର ଅତ୍ୟନ୍ତ ସ୍ୱତନ୍ତ୍ର। ସେମାନେ କାହାର ଜୀବନରେ ପୃଷ୍ଠଭୂମି ସଙ୍ଗୀତ ପରି, ଯାହାର ଉପସ୍ଥିତି ମଞ୍ଚରେ ଦେଖାଯାଏ ନାହିଁ, କିନ୍ତୁ ଏହାର ଉପସ୍ଥିତି ନାଟକରେ ଜୀବନ ଆଣିଥାଏ। ସେହିଭଳି ଆମ ଜୀବନରେ ଜଣେ ଶିକ୍ଷକଙ୍କ ମଧ୍ୟ ଭୂମିକା ରହିଛି। ଉପକ୍ରମ: ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର 5କୁ ଶିକ୍ଷକ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ସାରା ଦେଶରେ ବିଶ୍ୱବିଦ୍ୟାଳୟଗୁଡ଼ିକ ସଜାଯାଇଥାଏ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକମାନେ ମଧ୍ୟ ଏହି ଉତ୍ସାହରେ ପୂର୍ଣ୍ଣ ଅଂଶଗ୍ରହଣ କରନ୍ତି। ଏହା ହେଉଛି ସେହି ଦିନ ଯେତେବେଳେ ଆମେ ଆମର ବିଦ୍ୟାଳୟ କାର୍ଯ୍ୟକଳାପରୁ ତ୍ୟାଗ ହୋଇଥାଉ, ଯାହାଦ୍ୱାରା ଆମେ ଅନ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାଉ। ସେପ୍ଟେମ୍ବର 5ରେ ଶିକ୍ଷକ ଦିବସ କାହିଁକି ପାଳନ କରାଯାଏ? ସେପ୍ଟେମ୍ବର 5 ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମବାର୍ଷିକୀ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ। ସେ 1952ରୁ 1962 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ ଏବଂ 1962ରୁ 1967 ପର୍ଯ୍ୟନ୍ତ ସେ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥିଲେ। ଡକ୍ଟର ରାଧାକୃଷ୍ଣ ଶିକ୍ଷକମାନଙ୍କୁ ବହୁତ ସମ୍ମାନ କରୁଥିଲେ। ରାଜନୀତିରେ ଯୋଗ ଦେବା ପୂର୍ବରୁ ସେ ନିଜେ କଲିକତା ବିଶ୍ୱବିଦ୍ୟାଳୟ, ମହୀଶୂର ବିଶ୍ୱବିଦ୍ୟାଳୟ, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପରି ଅନେକ ଅନୁଷ୍ଠାନରେ ଶିକ୍ଷାଦାନ କରିଥିଲେ। ତାଙ୍କ କାର୍ଯ୍ୟ ପାଇଁ ତାଙ୍କୁ ବହୁତ ପ୍ରଶଂସା କରାଯାଉଥିଲା ଏବଂ ତାଙ୍କୁ ଛାତ୍ରଛାତ୍ରୀମାନେ ମଧ୍ୟ ପସନ୍ଦ କରୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଶିକ୍ଷକ ହେଉଛନ୍ତି ଯୁବକ ଯିଏ ଦେଶର ଭବିଷ୍ୟତ ଭାବରେ ପ୍ରସ୍ତୁତ କରିଥାନ୍ତି। ଏହି କାରଣରୁ ସେ ପ୍ରଫେସରଙ୍କର ଏହି ଦାୟିତ୍ୱକୁ ଏତେ ପରିଶ୍ରମ କରି ପୂରଣ କରିଥିଲେ ଏବଂ ତାଙ୍କୁ ସର୍ବଦା ଛାତ୍ରଛାତ୍ରୀମାନେ ଭଲ ରୀତିନୀତି କରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ସେ ଆମ ଦେଶର ରାଷ୍ଟ୍ରପତି ହୋଇଥିଲେ, ତାଙ୍କୁ ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ତାଙ୍କ ଜନ୍ମଦିନ ପାଳନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସେଥିପାଇଁ ସେପ୍ଟେମ୍ବର 5 ତାରିଖ ତାଙ୍କ ଜନ୍ମଦିନକୁ ଶିକ୍ଷକ ଦିବସ ଭାବେ ପାଳନ କରାଯାଇଥାଏ। ଶିକ୍ଷକ ଦିବସର ଗୁରୁତ୍ୱ: ଶିକ୍ଷକ ଦିବସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଏହା ହେଉଛି ସେହି ଦିନ ଯାହାକୁ ଆମେ ଆମର ଶିକ୍ଷକଙ୍କର ଉଦ୍ୟମ ଏବଂ କାର୍ଯ୍ୟ ପାଇଁ ଶ୍ରଦ୍ଧାଞ୍ଜଳି ରୂପେ ପାଳନ କରିଥାଉ। ସେଇଥିପାଇଁ ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଶିକ୍ଷାଦାନର କାର୍ଯ୍ୟ ହେଉଛି ଦୁନିଆର ସବୁଠାରୁ କଠିନ କାର୍ଯ୍ୟ, କାରଣ ଯୁବକମାନଙ୍କୁ ଶିକ୍ଷିତ କରିବାର ଦାୟିତ୍ୱ ସେମାନଙ୍କ ପାଖରେ ଅଛି। ସେମାନଙ୍କ କାର୍ଯ୍ୟରେ ଏକ ସମଗ୍ର ଶ୍ରେଣୀର ପିଲାମାନେ ଅଛନ୍ତି ଏବଂ ପ୍ରତ୍ୟେକ ଛାତ୍ର ଅନ୍ୟ ଛାତ୍ରଠାରୁ ଭିନ୍ନ ଏବଂ ନିଜର ଦକ୍ଷତା ଥିବାରୁ ଏହି କାର୍ଯ୍ୟ ଆହୁରି କଷ୍ଟସାଧ୍ୟ ହୋଇଯାଇଥାଏ। କେତେକ ଛାତ୍ର କ୍ରୀଡ଼ା କ୍ଷେତ୍ରରେ ଭଲ ଏବଂ କେତେକ ଗଣିତ ପାଇଁ ଆଗ୍ରହୀ ଏବଂ ଅନ୍ୟମାନେ ଇଂରାଜୀ ପ୍ରତି ଆଗ୍ରହୀ। ଜଣେ ଭଲ ଶିକ୍ଷକ ସର୍ବଦା ତାଙ୍କ ଛାତ୍ରଛାତ୍ରୀମାନଙ୍କ ଆଗ୍ରହକୁ ମନେ ରଖନ୍ତି ଏବଂ ସେମାନଙ୍କର ଦକ୍ଷତାକୁ ଚିହ୍ନିଥାନ୍ତି। ସେମାନଙ୍କୁ ସେମାନଙ୍କର ବିଷୟ କିମ୍ବା କାର୍ଯ୍ୟଦକ୍ଷତା ବୃଦ୍ଧି କରିବାକୁ ଶିଖାଇଥାନ୍ତି ଏବଂ ସେମାନଙ୍କର ଅନ୍ୟ କାର୍ଯ୍ୟକଳାପ କିମ୍ବା ବିଷୟଗୁଡ଼ିକ ପ୍ରଭାବିତ ନ ହେବା ପାଇଁ ମଧ୍ୟ ଯତ୍ନ ନେଇଥାନ୍ତି। ସେଥିପାଇଁ ଶିକ୍ଷକମାନଙ୍କୁ ସମ୍ମାନ ଏବଂ କୃତଜ୍ଞତା ଜଣାଇବା ପାଇଁ ଏହି ଦିନକୁ ଉତ୍ସର୍ଗ କରାଯାଇଛି। ପୁରାଣରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁ ସାକ୍ଷାତ୍ ପରଂବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ସୃଷ୍ଟିକର୍ତ୍ତା, ଗୁରୁ ହେଉଛନ୍ତି ସଂରକ୍ଷଣକାରୀ, ଗୁରୁଦେବ ହେଉଛନ୍ତି ବିନାଶକାରୀ, ଗୁରୁ ହେଉଛନ୍ତି ସମ୍ପୂର୍ଣ୍ଣ ପ୍ରଭୁ ନିଜେ, ସେ ହିଁ ଶ୍ରୀ ଗୁରୁଙ୍କୁ ନମସ୍କାର। ବିଦ୍ୟାଳୟରେ ଶିକ୍ଷକ ଦିବସର ପାଳନ: ଶିକ୍ଷକ ଦିବସ କାର୍ଯ୍ୟକ୍ରମ ଭାରତର ବିଭିନ୍ନ ବିଦ୍ୟାଳୟରେ ଉତ୍ସାହର ସହିତ ପାଳନ କରାଯାଏ। ଏହି ଦିନ ବିଭିନ୍ନ ଇଭେଣ୍ଟ ଏବଂ ପ୍ରତିଯୋଗିତା ଯଥା ନୃତ୍ୟ, ନାଟକର ମଞ୍ଚ, ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ଏବଂ ବକ୍ତୃତା ଇତ୍ୟାଦି ଆୟୋଜିତ ହୋଇଥାଏ। ଏହି ସମସ୍ତ କାର୍ଯ୍ୟକଳାପକୁ ସମସ୍ତେ ଉପଭୋଗ କରନ୍ତି। ଏହି ବିଷୟ ଦିନରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକ୍ଷକମାନଙ୍କ ପାଇଁ ଗ୍ରିଟିଂ କାର୍ଡସ୍, ଫୁଲ ଏବଂ ଅନ୍ୟ ଉପହାର ଆଣିଥାନ୍ତି। ଶିକ୍ଷକମାନେ ମଧ୍ୟ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କଠାରୁ ଏହିପରି ସମସ୍ତ ଉପହାର ପାଇ ବହୁତ ଖୁସି ଅନୁଭବ କରନ୍ତି। ସିଦ୍ଧାନ୍ତ: ଭାରତରେ ଶିକ୍ଷକ ଦିବସ ପାଳନ କରାଯାଏ କାରଣ ସେମାନେ ବର୍ଷସାରା କଠିନ ପରିଶ୍ରମ କରନ୍ତି ଏବଂ ସେମାନଙ୍କ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଭଲ ପ୍ରଦର୍ଶନ କରିବାକୁ ଚାହାନ୍ତି। ଏହି ଦିନ ଦେଶର ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏହି ପ୍ରକାର କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନୋଭାବକୁ ଦୃଢ଼ କରିଥାଏ। ବାସ୍ତବରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପାଇଁ ଏହା ଏକ ବିଶେଷ ଦିନ। ଓଁ ଗୁରବେ ନମଃ।